ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ରଞ୍ଜନ ସ୍ପିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଏ ଚ୍ୟାନେଲଟା ଆପଣମାନଙ୍କର ଉତ୍ସାହ ଏବଂ ସହଯୋଗରେ ଚ୍ୟାନେଲ ବଢ଼ି ଚାଲିଛି। ଆପଣମାନେ ଦେଖୁଛନ୍ତି, ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆପଣମାନଙ୍କର ସପୋର୍ଟରେ ମୁଁ ଆଗକୁ ଆଗକୁ ଚାଲିଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ କଥାଟେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଦାମ୍ପତ୍ୟରେ ବହୁ କିଛି ଥାଏ। ଦାମ୍ପତ୍ୟର ମାଧୁର୍ଯ୍ୟ ଅନ୍ୟ କୋଉଠି ମିଳେ ନା। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାଧୁର୍ଯ୍ୟ ସମ୍ପର୍କ ରହିଛି, ତେବେ ଏହା ସ୍ୱର୍ଗ ବୋଲି କୁହାଯାଏ। ସେଥିପାଇଁ ମୁଁ ଶାସ୍ତ୍ରରେ କହିଲେନି, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଟମ୍ବରୁ ଦାମ୍ପତ୍ୟେ କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଯେତେ ଝଗଡ଼ା ଲାଗୁ, ଯାହା ବି ଲାଗୁ, ବହୁ ଆଡ଼ମ୍ବରେ ଲଘୁକ୍ରିୟା ହୋଇଥାଏ। ଆପଣ କହିବେ କେମିତି? ଆପଣମାନେ ପଚାରିବେ କେଉଁପରି ନା, ଯେଉଁପରି ଭାବରେ ଦାମ୍ପତ୍ୟରେ କଳହ, ଅଜା ଯୁଦ୍ଧ, ଛେଳି ଲଢ଼େଇ, ଋଷି ଶ୍ରାଦ୍ଧ ଏବଂ ସକାଳୁ ମେଘ ଘଡ଼ଘଡ଼ି ହୁଏ, ଠିକ୍ ସେପରି। ସୁନ୍ଦର କଥାଟି ଆଜି କହୁଛି। କଥାଟି ହେଲା, ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପଡ଼ୁଛି, ମାତ୍ର ସ୍ୱାମୀକୁ କେହି ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି, ବିପଦପୂର୍ଣ୍ଣ ବାତାବରଣ ମଧ୍ୟରେ ସ୍ୱାମୀଟି ଗତି କରୁଛି, ଆପଣ ଜାଣିପାରିଲେ, ତେବେ ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ସଜାଗ ରହିବେ। ଆପଣମାନେ ସ୍ୱାମୀଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିବେ। ଗୋଟେ ସୁନ୍ଦର ଉପାୟ, କେଉଁପରି ଭାବରେ ସ୍ୱାମୀ ଏଥିରୁ ବଞ୍ଚିବାର ସୌଭାଗ୍ୟ ପ୍ରାପ୍ତ ହେବେ। ହୋଲି ଦିନ ଯେତେବେଳେ ହୋଲିକା ଦହନ କରାଯାଏ, ସେତେବେଳେ ସାତଟି ଗୋମତୀ ଚକ୍ର ସ୍ତ୍ରୀ ଧାରଣ କରିବେ ବା ମା ମୋର ଧାରଣ କରିବେ। ଗୋଟେ ଥର ବୁଲିବେ, ଭଗବାନ ନାରାୟଣଙ୍କୁ ପ୍ରଣାମ କରି ଗୋଟିଏ ଗୋମତୀ ଚକ୍ର ପକେଇଦେବେ। ପୁଣି ଆଉ ଥରେ ବୁଲିବେ, ଭଗବାନ ନାରାୟଣଙ୍କୁ ପ୍ରଣାମ କରିବେ, ମୋ ସ୍ୱାମୀକୁ ବିପଦରୁ ରକ୍ଷା କରନ୍ତୁ କହି ଆଉ ଗୋଟେ ପକେଇଦେବେ। ଏହିପରି ଭାବରେ ସାତଟି ଗୋମତୀ ଚକ୍ରକୁ ସାତ ଥର ଅଗ୍ନିକି ପରିକ୍ରମା ପୂର୍ବକ ପକେଇ ଦିଅନ୍ତୁ, ଭଗବାନ ନାରାୟଣଙ୍କୁ ପ୍ରଣାମ କରନ୍ତୁ। ଦେଖିବେ, ସ୍ୱାମୀଙ୍କର ସମସ୍ୟା ଦୂରୀଭୂତ ହେଇଯିବ। ଚକ୍ର ବ୍ୟୂହ ମଧ୍ୟରୁ ସ୍ୱାମୀ ଆପେ ଆପେ ମୁକ୍ତି ଲାଭ କରିବେ। ଯେଉଁପରି ଭାବରେ ହୋଲିକା ଚକ୍ରବ୍ୟୂହ କରିଦେଲା, ପ୍ରହ୍ଲାଦକୁ ମାରିବା ପାଇଁ ନିଜେ ମୃତ୍ୟୁବରଣ କଲା, ଠିକ୍ ସେପରି ଦେଖିବେ ଆପଣମାନେ ଆପଣମାନଙ୍କର ସ୍ୱାମୀକୁ ମଧ୍ୟ, ଆପଣ ଆପଣଙ୍କ ସ୍ୱାମୀକି ମଧ୍ୟ ଏ ଚକ୍ରବ୍ୟୂହରୁ ମୁକ୍ତି କରିପାରିବେ। ମହାପ୍ରଭୁ ପ୍ରଣାମ କରନ୍ତୁ, ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ବିଧାନ ହେବ। ଆଜି ପାଇଁ ରହୁଛି। ମୋ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଅଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୋଗ ପର୍ଯ୍ୟନ୍ତ, ବିବାହରେ ବିଳମ୍ବ, ଚାକିରିରେ ସମସ୍ୟା, ସନ୍ତାନ ହେତୁକ ପୀଡ଼ା, ଏ ସମସ୍ତ ସମସ୍ୟାର ସମାଧାନ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରିବି। ମୋ ଯୋଗାଯୋଗ ନମ୍ବର ହେଲା 9338885550। ଆଜି ପାଇଁ ରହୁଛି, ନମସ୍କାର।